ବର୍ତ୍ତମାନ କ'ଣ ସବୁ ଅଛି, କିନ୍ତୁ ବିଜେପି କହୁଛି ଯେ ଓବିସିଙ୍କ ମାନଙ୍କ ପାଇଁ ଗଣନା ସରିଗଲା କିନ୍ତୁ କିଛି ପଦକ୍ଷେପ ବା ନେଲେନି ରାଜ୍ୟ ସରକାର। राज्य सरकार कौन करुछन न करुछन ओबीसी कैटेगरी लोक भी जानते कि जो मैंने भावुंट ओबीसी को भोट संग्रह करने निर्वाचन अभावित पूर्व विभिन्न प्रसंग उठे उठे स्वाभाविक किंतु तार कौन ओबीसी श्रेणी लोक पड़ोन कारण आम ओबीसी कहीं गणना है गणना ये स्वतंत्र भाव में ତାଙ୍କ ରିଜର୍ଭେସନ୍ ତାଙ୍କର ଯାହା ଆବଶ୍ୟକତା ତାଙ୍କ କାର୍ଯ୍ୟକାରୀ ହେଉଛି ଭାବୁଛି କିଛି ଇଏ ନାହିଁ। ଯେଉଁମାନେ ଭାବୁଛନ୍ତି ଆକୁ ଇସ୍ୟୁ କରିବେ ସେ ତାଙ୍କ ପାଇଁ ପ୍ରସଙ୍ଗ ହେଇପାରେ କିନ୍ତୁ ଆମର ଲୋକଙ୍କ ପାଇଁ ପ୍ରସଙ୍ଗ ହେବନି। ବର୍ତ୍ତମାନ କ'ଣ ସବୁ ଅଛି କିନ୍ତୁ ବିଜେପି କହୁଛି ଯେ ଓବିସିଙ୍କ ମାନଙ୍କ ପାଇଁ ଗଣନା ସରିଗଲା କିନ୍ତୁ କିଛି ପଦକ୍ଷେପ ବା ନେଲେନି ରାଜ୍ୟ ସରକାର। ସେମାନେ ଯାଉଁକୁ ଯିବେ ଓବିସିମାନଙ୍କୁ ବୁଝେଇବେ ଯେ କିଛି କରୁନାହାନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କ'ଣ କରୁଛନ୍ତି ନ କରୁଛନ୍ତି ଓବିସି କ୍ୟାଟେଗୋରୀ ଲୋକ ବି ଜାଣିଛନ୍ତି କିନ୍ତୁ ଯେଉଁମାନେ ଭାବୁଛନ୍ତି ଓବିସିଙ୍କ ଭୋଟ ସଂଗ୍ରହ କରିବା ପାଇଁ ନିର୍ବାଚନ ଅଭାବିତ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ଉଠେ ଉଠେଇବା ସ୍ୱାଭାବିକ କିନ୍ତୁ ତାର କୌଣସି ଓବିସି ଶ୍ରେଣୀର ଲୋକ ପଡ଼ିବନି କାରଣ ଆମର ଓବିସି କାହିଁ ଗଣନା ହେଲା ଗଣନା ଏଇଥିପାଇଁ ହେଲା ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ରିଜର୍ଭେସନ୍ ତାଙ୍କର ଯାହା ଆବଶ୍ୟକତା ତାଙ୍କ କାର୍ଯ୍ୟକାରୀ ହେଉଛି ଭାବୁଛି ସେଥିରେ କିଛି ଇଏ ନାହିଁ। ଯେଉଁମାନେ ଭାବୁଛନ୍ତି ଆକୁ ଇସ୍ୟୁ କରିବେ ସେ ତାଙ୍କ ପାଇଁ ପ୍ରସଙ୍ଗ ହେଇପାରେ କିନ୍ତୁ ଆମର ଲୋକଙ୍କ ପାଇଁ ପ୍ରସଙ୍ଗ ହେବନି।